ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟିରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସୁଭଦ୍ରା ଯୋଜନା ଉପରେ ଏକ ହୃଦୟକୁ ଛୁଇଁଲା ଭଳି ବକ୍ତୃତା। ସମ୍ମାନିତ ଅଧ୍ୟକ୍ଷ ମହୋଦୟ, ଶ୍ରୋତାଗଣ ଏବଂ ପ୍ରିୟ ମିତ୍ରମାନେ, ଆଜିର ଏହି ଅବସରରେ ମୁଁ ନାରୀ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନା ଯଥେଷ୍ଟ କି ବିଷୟରେ କିଛି ମନ୍ତବ୍ୟ ପ୍ରସ୍ତୁତ କରିବାକୁ ଚାହୁଁଛି। ଏହି ଯୋଜନା ଏବଂ ଏହାର ନିମନ୍ତେ ରଖାଯାଇଥିବା ଲକ୍ଷ୍ୟ ସମ୍ପର୍କରେ ଆମେ ଆଲୋଚନା କରିବାକୁ ପଡ଼ିବ। ଏହା ପ୍ରମୁଖ ରୂପେ ନାରୀମାନଙ୍କ ସବଳୀକରଣ ଏବଂ ସମାଜରେ ଅଧିକାର ପ୍ରଦାନ କରିବାର ଉଦ୍ଦେଶ୍ୟରେ ଆଗକୁ ବଢ଼ିଥିବା ଏକ ପ୍ରୟାସ। ସୁଭଦ୍ରା ଯୋଜନାର ମୂଳ ଲକ୍ଷ୍ୟ ହେଉଛି ନାରୀମାନଙ୍କୁ ଆର୍ଥିକ ଏବଂ ସାମାଜିକ ଦୃଢ଼ତା ଦେବା। ଏହା ନାରୀମାନଙ୍କୁ ଅବସର ଏବଂ ସମ୍ପଦ ଉପଲବ୍ଧ କରାଇବାକୁ ଦୃଢ଼ ପଦକ୍ଷେପ ନେଇଛି। ସୁଭଦ୍ରା ଯୋଜନା ନାରୀମାନଙ୍କ ସ୍ୱୟଂ ସହାୟତା ଗୋଷ୍ଠୀ ଗଠନ, ସ୍ୱରୋଜଗାର ସୃଷ୍ଟି ଏବଂ ସାକ୍ଷରତା ବୃଦ୍ଧି କରିବା ପାଇଁ କାର୍ଯ୍ୟ କରୁଛି, ଯାହା ତାଙ୍କୁ ଆର୍ଥିକ ଭାବେ ସ୍ୱାଧୀନ ଏବଂ ସାମାଜିକ ସଶକ୍ତ କରିବାରେ ସାହାଯ୍ୟ କରୁଛି। କିନ୍ତୁ ପ୍ରଶ୍ନ ଏଠି ଯେ ସୁଭଦ୍ରା ଯୋଜନା ଯଥେଷ୍ଟ କି? ଏକମାତ୍ର ଯୋଜନା ନିଶ୍ଚିତ ଭାବେ ସମସ୍ତ ସମସ୍ୟାର ସମାଧାନ ନୁହେଁ। ଆମେ ଜାଣିଛୁ ଯେ ନାରୀ ସଶକ୍ତିକରଣ କେବଳ ଆର୍ଥିକ ସଫଳତାରେ ସୀମିତ ନୁହେଁ। ଏହାର ଅର୍ଥ ହେଉଛି ସମ୍ପୂର୍ଣ୍ଣ ସାମାଜିକ, ଆର୍ଥିକ, ଶାରୀରିକ ଏବଂ ମାନସିକ ସ୍ୱାଧୀନତା। ସୁଭଦ୍ରା ଯୋଜନା ଏହି ସମସ୍ତମାନଙ୍କ ପାଇଁ ପର୍ୟାପ୍ତ କି ନାହିଁ? ଏହା ଏକମାତ୍ର ପ୍ରାରମ୍ଭିକ ପଦକ୍ଷେପ ଅଟେ। ଅନେକ ସମସ୍ୟା ଅଛି ଯାହାକୁ ସମାଧାନ କରିବା ପାଇଁ ଆମକୁ ଅଧିକ ଯୋଜନା ଏବଂ ଉଦ୍ୟମ ଆବଶ୍ୟକ। ନାରୀମାନଙ୍କ ଉପରେ ହେଉଥିବା ସାମାଜିକ ଏବଂ ସାଂସ୍କୃତିକ ପ୍ରତିବନ୍ଧକ ଗୁଡ଼ିକୁ ନିରାକରଣ କରିବା, ସ୍ୱାସ୍ଥ୍ୟସେବା ଏବଂ ଶିକ୍ଷାର ଉପଲବ୍ଧତା ନିଶ୍ଚିତ କରିବା ଓ ନାରୀମାନଙ୍କ ସମ୍ପୂର୍ଣ୍ଣ ସଫଳତା ପାଇଁ ସୁଭଦ୍ରା ଯୋଜନା ସହିତ ସମନ୍ୱୟ କରି ଅନ୍ୟାନ୍ୟ ଯୋଜନା ଓ କାର୍ଯ୍ୟକ୍ରମକୁ ଜାଗୃତ କରିବା ଆବଶ୍ୟକ। ସେପରି ସୁଭଦ୍ରା ଯୋଜନା ନିଶ୍ଚିତ ଭାବେ ଏକ ଭଲ ପ୍ରୟାସ ଏବଂ ନାରୀ ସଶକ୍ତିକରଣ ପାଇଁ ଏକ ଶକ୍ତିଶାଳୀ ଯୋଜନା। ତେବେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଏକମାତ୍ର ଯୋଜନାରୁ ଅଧିକ କିଛି ଦରକାର। ଆମକୁ ସବୁବେଳେ ଏହାକୁ ମନେ ରଖିବା ଆବଶ୍ୟକ ଯେ ନାରୀ ସଶକ୍ତିକରଣ ହେଉଛି ସମାଜର ପରିବର୍ତ୍ତନ ଏକ ଦୀର୍ଘ ପ୍ରକ୍ରିୟା ଏବଂ ଏଥିପାଇଁ ଅନେକ ଉଦ୍ୟମ ଓ ପ୍ରୟାସ ଆବଶ୍ୟକ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ। ଆଶା କରୁଛି ସୁଭଦ୍ରା ଯୋଜନା ଉପରେ ଆଧାରିତ ଏହି ବକ୍ତୃତାଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏହିପରି ଭିଡ଼ିଓ ଗୁଡ଼ିକ ନିୟମିତ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।